ହାଏ ପିଲାମାନେ, ଦିସ୍ ଇଜ୍ ରମାକାନ୍ତ ଆଣ୍ଡ ୱେଲକମ୍ ବ୍ୟାକ୍ ଟୁ ଆର୍କେ ଟ୍ୟୁଟୋରିଆଲ୍। ପିଲାମାନେ, ଫାର୍ଷ୍ଟ ପାର୍ଟରେ ଆମେ ତିନୋଟି କଣ୍ଟିନେଣ୍ଟର ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ସ ବିଷୟରେ ଡିସ୍କସନ୍ କରିଥିଲେ। ଏହି ପାର୍ଟରେ ବାକି ଯାହା ବି ତୁମମାନଙ୍କର କଣ୍ଟିନେଣ୍ଟସ୍ ରହିଛି ଏବଂ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଛି, ଏକ୍ସପେକ୍ଟେଡ୍ କୋଶ୍ଚିନ୍ ମଧ୍ୟ ଆମେ କହିପାରିବା, ଏବଂ ପି ୱାଇ କେ ପିଲାମାନେ ଯେତେ ଆସିଛି ଆମେ କହିପାରିବା ଗତ ସାତରୁ ଆଠ ବର୍ଷ ପିଲାମାନେ ସିରିଜ୍ କୋଶ୍ଚିନ୍ ସବୁକୁ ମୁଁ ଫଲୋ କଲା ପରେ ଜାଣିଲି ଯାହା ବି ଇମ୍ପୋର୍ଟାଣ୍ଟ ତୁମମାନଙ୍କୁ ମୁଁ ସେତିକି କରେଇବି। ଓକେ, ସେମିତି ନୁହଁ ଯେ ଦେଖନ୍ତୁ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ସାଉଥ୍ ଆମେରିକା ପାଖରୁ। ସାଉଥ୍ ଆମେରିକାର ଆହୁରି ଗୁଡ଼ାଏ ମାନେ ପର୍ବତମାଳା ମଧ୍ୟ ରହିଛି, କିନ୍ତୁ ଯାହା ତୁମମାନଙ୍କର ଏକ୍ଜାମ୍ ଆକର୍ଡିଂ ଗୁରୁତ୍ୱପୂର୍ଣ୍ଣ ଏବଂ ଫ୍ରିକ୍ୱେଣ୍ଟଲି କୋଶ୍ଚିନ୍ ତାପରେ ଆସୁଛି, ଆମେ ସେସବୁକୁ ହିଁ ଡିସ୍କସନ୍ କରିବା। ଚାଲନ୍ତୁ ପିଲାମାନେ, ସମୟର ଅଭାବ ଆମ ପାଖରେ, ଡିସ୍କସନ୍ ଆରମ୍ଭ କରିଦେବା। ଦେଖ, ପ୍ରଥମତଃ ପିଲାମାନେ, ସାଉଥ୍ ଆମେରିକାରେ ଯେଉଁ ପର୍ବତମାଳା ଗୁଡ଼ିକ ଅଛି ସେଥିରୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରଥମ ଗୋଟେ ମାଉଣ୍ଟ ଆକନକୁଆ, ଆଉ ଗୋଟେ ହେଉଛି ଏଣ୍ଡିଜ୍, ଦୁଇଟି। ଯଦି ମାଉଣ୍ଟ ଆକନକୁଆ ପିଲାମାନେ ଜାଣିବା, ପ୍ରଥମେ ମନେ ରଖ ଏକ ନମ୍ବର ପଏଣ୍ଟ ଯେ ଇଏ ସବୁଠୁ ହାଏଷ୍ଟ ସାଉଥ୍ ଆମେରିକାର ସବୁଠୁ ହାଏଷ୍ଟ ମାଉଣ୍ଟେନ୍ ହେଉଛି ଯେ ମାଉଣ୍ଟ ଆକନକୁଆ, ମନେ ରଖିଲ ଇମ୍ପୋର୍ଟାଣ୍ଟ ପଏଣ୍ଟ। ହାଏଷ୍ଟ ମାଉଣ୍ଟେନ୍ ଆମେ କହିପାରିବା, ହାଏଷ୍ଟ ମାଉଣ୍ଟେନ୍ ପିକ୍ ମଧ୍ୟ କହିପାରିବା। 2 ନମ୍ବର ପଏଣ୍ଟ ଆଉ ଗୋଟେ ପିଲାମାନେ ଜାଣିବା ଦରକାର, ଯାହାର ହାଇଟ୍ ହେଉଛି 6961 ମିଟର। ଓକେ, ଯଦି ପିଲାମାନେ ଆମେ ଫୁଟରେ ଦେଖିବା ତାହେଲେ ମଧ୍ୟ ଆମେ ଜାଣିବାକୁ ପାଇବା ଯେ ଅତି କମ୍ରେ 22,837 ଫୁଟ, ଯାହା କୋଶ୍ଚିନ୍ ତୁମମାନଙ୍କୁ ଏକ୍ସପେକ୍ଟେଡ୍ ଏକ୍ଜାମ୍ରେ ପଚାରି ପାରିବ, ଆମେ ଡିପ୍ଲି ସେତିକି ଆଲୋଚନା କରିବା। ଓକେ, ଆଉ ଗୋଟେ ପଏଣ୍ଟ, ଆର ଗୋଟେ ଗୋଟେ ଅଦର୍ ନେମ୍ ଅଛି କହିପାରିବା, ଗୋଟେ ଅନ୍ୟ ନାଁ ମଧ୍ୟ ରହିଛି। ଓକେ, ଗୋଟେ ଅନ୍ୟ ନାଁ ମଧ୍ୟ ରହିଛି କାହାର, ମାଉଣ୍ଟ ଆକନକୁଆର, ମନେ ରଖିବୁ ପିଲାମାନେ, ଯାହାକି ସାଉଥ୍ ଆମେରିକାରେ ଅବସ୍ଥିତ ମାଉଣ୍ଟେନ୍ ଅଫ୍ ଡେଥ୍। କ'ଣ କହିପାରିବା, ମାଉଣ୍ଟେନ୍ ଅଫ୍ ଡେଥ୍। ଏ କୋଶ୍ଚିନ୍ ତୁମମାନଙ୍କ ଏକ୍ଜାମ୍ରେ ଆସି ସାରିଛି ଅଲରେଡ଼ି, 2021 ଗୋଟେ ଏକ୍ଜାମ୍ରେ ଆସିଥିଲା, ସେତେବେଳେ କରୋନାର ଠିକ୍ ପରେ ପରେ। ଓକେ, ମୁଁ ତାପରେ ତ ଦୁଇଟି ତିନୋଟି କୋଶ୍ଚିନ୍ ଦେଇଛି, ପ୍ରତ୍ୟେକ ଉପରେ ପଚାରିଛି, ଯେମିତିକି ପଚାରିଛି ମାଉଣ୍ଟେନ୍ ଅଫ୍ ଡେଥ୍ ପର୍ବତମାଳା କେଉଁ କଣ୍ଟିନେଣ୍ଟରେ ଅବସ୍ଥିତ, ଅପସନ୍ ଥିବ ମାନେ ଚୁଜ୍ କରିବାକୁ ପଡ଼ିବ, ଏମିତି କୋଶ୍ଚିନ୍ ଦେଖିବାକୁ ଅଲରେଡ଼ି ମିଳିଛି। ଓକେ, ପି ୱାଇ କେ ପିଲାମାନେ କ'ଣ ପାଇଁ ମୁଁ ତୁମମାନଙ୍କୁ କହିଲି ଯେ ଦେଖ, ସେମିତିରେ ବି ଆମେ ଯଦି କହିବା ବହୁତ ଗୁଡ଼ାଏ ପର୍ବତମାଳା ମିଳିଯିବ ଗୋଟେ ଗୋଟେ କଣ୍ଟିନେଣ୍ଟରେ, କିନ୍ତୁ କୋଶ୍ଚିନ୍ ତ ସବୁଥିରୁ ପଚାରିବନି, ଯେଉଁଥିରେ ଫ୍ୟାକ୍ଟ ଅଛି, ଯେଉଁଠି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ା ଅଛି, ଓକେ, ସେଇଥିରୁ ହିଁ ପଚାରୁଛି। ତାପରେ ଏଣ୍ଡିଜ୍ କହିଲେ ପିଲାମାନେ, ଇଏ ବି ଗୋଟେ ପର୍ବତମାଳା ଆମେ କହିପାରିବା, ଏବଂ ଗୋଟେ ଖାଲି ଥରେ ପଚାରିଥିଲା ଗୋଟେ ଆମର କ୍ଲରିକାଲର ଗୋଟେ ଏକ୍ଜାମ୍ରେ ଯେ ଏଣ୍ଡିଜ୍ ପର୍ବତମାଳା କେଉଁ କଣ୍ଟିନେଣ୍ଟରେ ଅବସ୍ଥିତ, ଆନ୍ସର୍ ସିଧାସିଧା ଲେଖାଯିବ ସାଉଥ୍ ଆମେରିକା। ଓକେ, ଯିବା ନେକ୍ସଟ ପିଲାମାନେ ଡିସ୍କସନ୍ କରିବା, ଭେରି ଭେରି ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ, ଏସିଆରେ ଅବସ୍ଥିତ ମାଉଣ୍ଟ ଏଭରେଷ୍ଟ, ତାପରେ ଅଟଲାଇ ଆଉ ହିମାଳୟସ। ଓକେ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି, 1 ନମ୍ବର ହିସାବରେ ଯଦି କହିବା ମାଉଣ୍ଟ ଏଭରେଷ୍ଟ, ଏବଂ 2 ନମ୍ବର ହିସାବରେ ହେଉଛି ହିମାଳୟ, 3 ନମ୍ବର ନର୍ମାଲ କୋଶ୍ଚିନ୍ ଗୋଟେ ପଚାରିଦିଏ। ତ ମାଉଣ୍ଟ ଏଭରେଷ୍ଟ ବିଷୟରେ ବର୍ତ୍ତମାନ ଆମକୁ ବହୁତ ଟିକେ ନେଇକି ଡିସ୍କସନ୍ କରିବାକୁ ପଡ଼ିବ। ମାଉଣ୍ଟ ଏଭରେଷ୍ଟ ପିଲାମାନେ, ପ୍ରଥମ ପଏଣ୍ଟ 1 ନମ୍ବର ନୋଟ୍ କରିକି ରଖ, ଲୋକେସନ୍ କେଉଁଠି, ବର୍ଡର ଅଛି ପିଲାମାନେ, ଆମର ବର୍ଡର ହେଉଛି ନେପାଳ। ଓକେ, ନେପାଳ ବର୍ଡର ଆଉ ତିବ୍ବତ ବର୍ଡର, ଯେଉଁଟା ଚାଇନା ଆମେ କହିପାରିବା, ତିବ୍ବତ ବର୍ତ୍ତମାନ ସ୍ୱତନ୍ତ୍ର ଭାବୁଛି ନିଜକୁ, କିନ୍ତୁ ଚାଇନା ତାକୁ ଉକ୍ତି ରଖିବାକୁ ଚାହୁଁଛି, ସେଇଟା କରେଣ୍ଟ ମଧ୍ୟ, କିନ୍ତୁ ନେପାଳ ତିବ୍ବତ ବର୍ଡର ପାଖରେ ଅବସ୍ଥିତ, ବର୍ଡରରେ ଅବସ୍ଥିତ ହେଉଛି ମାଉଣ୍ଟ ଏଭରେଷ୍ଟ। ଆଉ 2 ନମ୍ବର ଯଦି ଏଇଟା ଗଲା, 3 ନମ୍ବର ହେଉଛି ୱାର୍ଲଡର, ଓକେ, ୱାର୍ଲଡର ଟଲେଷ୍ଟ ପିଲାମାନେ, ଟଲେଷ୍ଟ ଅଲଗା, ସ୍ମଲେଷ୍ଟ ଅଲଗା, ଲାର୍ଜେଷ୍ଟ ଅଲଗା। ଓକେ, ଟଲେଷ୍ଟ ମାଉଣ୍ଟେନ୍ ହେଉଛି ମାଉଣ୍ଟ ଏଭରେଷ୍ଟ, କ୍ଲିଅର ହେଲା, ବୁଝିପାରିଲ। 4 ନମ୍ବର ପିଲାମାନେ ଦେଖିବା, ତାର ହାଇଟ୍ ହେଉଛି 29,032 ମାନେ କ'ଣ କହିପାରିବା ଫୁଟ, ମିଟର କହିବା 8,849 ମାନେ କିଲିମଞ୍ଜାରୋ ପିଲାମାନେ ମାନେ ହେଉଛି କେତେ, 5,000 ମନେ ପକେଇଲ, 5,000 କିଲିମଞ୍ଜାରୋ ହେଉଛି 895, ସରି, 5,895 ହେଉଛି କିଲିମଞ୍ଜାରୋ, କିନ୍ତୁ ମାଉଣ୍ଟ ଏଭରେଷ୍ଟ ହେଉଛି 8,849।
କେତେ ବଡ ବୁଝିପାରୁଥିବ ମାଉଣ୍ଟ ଏଭରେଷ୍ଟ କେତେ ବଡ ଓକେ ଦେଖ ଏଇଟା ଆପ୍ରିସିଏସନ୍ ଭାଲ୍ୟୁ ଏଇଟା ସେମିତି ବି ଉପର ତଳ ବହୁତ ଗୁଡ଼ାଏ ବୁକ୍ ହିସାବରେ ଗୁଗଲ୍ ହିସାବରେ ୱିକିପିଡ଼ିଆ ହିସାବରେ ଅଲଗା ଆସିବ କିନ୍ତୁ ଏକ୍ଜାମ୍ରେ କୋଶ୍ଚିନ୍ ଏ ମାନେ ଏ ଯେଉଁ ମ୍ୟାଡ଼ାମ୍ ହାଇଟ୍ ଉପରେ ବା ଉଚ୍ଚତା ଉପରେ ଏତେ ବେଶୀ ଆସେନି ହେଲେ ଆପ୍ରୋକ୍ସିମେଟଲି ଭାଲ୍ୟୁ ଲେଖାଯାଇଥାଏ ଅଲରେଡ଼ି ଲେଖା ତ ଆପ୍ରୋକ୍ସିମେଟଲି ଭାଲ୍ୟୁ ଅଫ୍ ମାଉଣ୍ଟ ଆଭରେଷ୍ଟ ତୁମକୁ କୋଶ୍ଚିନ୍ ଦେଖିବାକୁ ପଡ଼ିବ 8,000 ଥିବ 10,000 ଥିବ 5,000 ଥିବ ତୁମେ ଯେଉଁଟା ଭାଲ୍ୟୁ ପାଖାପାଖି ମିଶିବ ସେଟା ତୁମେ ଚୁଜ୍ କରିବ ଓକେ ତାପରେ ଯଦି ପିଲାମାନେ କହିବା ଏଟା ନାମ କ'ଣ କିଏ କରିଥିଲେ ବା ଏଟା ଏମିତି ନାମ କ'ଣ ଏଟା ଆସିଲା ମୋର ଜଣେ ବ୍ରିଟିଶର ଓକେ ନେଇସେ 1830 ମସିହାରେ ଜଣେ ବ୍ରିଟିଶ ସରକାର ମାନେ ଜଣେ ସିଭିଅର ଜଣେ ଆସିଥିଲେ ବ୍ରିଟିଶ ସର୍ଭେ ଜଣେ ଆସିଥିଲେ ବ୍ରିଟିଶ ସର୍ଭେ ଜଣେ ଆସିଥିଲେ ତାଙ୍କ ନାଁ ହେଉଛି ସାର୍ ଜର୍ଜ ଏଭରେଷ୍ଟ ଓକେ ସାର୍ ଜର୍ଜ ଏଭରେଷ୍ଟରେ ସେ 1830 ମସିହାରୁ 1843 ଯାଇଥିଲେ ସେ ନାମକରଣ କରିଥିଲେ କାର ମାଉଣ୍ଟ ଏଭରେଷ୍ଟର ଆମକୁ ଯଦି କହିପାରିବା ମାଉଣ୍ଟ ଏଭରେଷ୍ଟର ଅଦର ନେମ୍ ଅନ୍ୟ ନାଁ ଗୋଟେ ଶୁଣି ତମମାନଙ୍କୁ ହସ ଲାଗିବ ଚୋମୁ ଲଙ୍ଗାମା CSOMULUNGMA ଚୋମୁ ଲଙ୍ଗାମା ହେଉଛି ଅନ୍ୟ ନାଁ ମାଉଣ୍ଟ ଏଭରେଷ୍ଟର ତାର ଅର୍ଥ ବି ଗୋଟେ ଅଲଗା ଅଛି ତାର ଅର୍ଥ ହେଉଛି ଗଡେସେସ୍ ମଦର ଅଫ୍ ଦ ୱାର୍ଲ୍ଡ ଗଡେସେସ୍ ମଦର ଅଫ୍ ଦ ମଦର ଅଫ୍ ଦ ୱାର୍ଲ୍ଡ ପିଲାମାନେ ସବୁ ତୁମମାନଙ୍କୁ ନୋଟ୍ କରିବାକୁ ପଡିବ ଓକେ ମୁଁ ତୁମମାନଙ୍କୁ କହୁଛି ତୁମମାନେ କପି ପେନ୍ରେ ନୋଟ୍ କର ଏବଂ ଅଧିକାକୁ କହିପାରିବା ଆମେ ଯେ ଚୋମୁଲଙ୍ଗାମାକୁ ବା ମାଉଣ୍ଟ ଏଭରେଷ୍ଟକୁ ବେଳେବେଳେ କୁହାଯାଏ ପିକ୍ ଅପ୍ ହିବେନ୍ ଓକେ ପିକ୍ ଅପ୍ ହିବେନ୍ ସବୁଠୁ ହାଏଷ୍ଟ ଅଧିକା ଓକେ ସାଂସ୍କ୍ରିଟର ଅଲଗା ନାଁ ହେଉଛି ସାଗର ମଥା ଚୋମୁଲଙ୍ଗାମା ତାର ଅନ୍ୟ ନାମ ଅର୍ଥ ହେଉଛି ଗଡେସେସ୍ ମଦର ଅଫ୍ ଦ ୱାର୍ଲ୍ଡ ପିକ୍ ଅପ୍ ହିବେନ୍ ମଧ୍ୟ କୁହାଯାଏ ଏବଂ ସାଗର ମଥା ସାଂସ୍କ୍ରିଟରେ କୁହାଯାଏ ସାଗର ମଥା ହେଉଛି ମାଉଣ୍ଟ ଏଭରେଷ୍ଟର ନାଁ ଦେଖ କେତେ ଟପିକ୍ ହେଉଛି କ୍ୱେଶ୍ଚିନ୍ ଦେଖିବ କେମିତି ବି ତମମାନଙ୍କୁ ବୁଲେଇକି ପଚାରିବ କିନ୍ତୁ ତମମାନେ ଯଦି ଥିଓରି କ୍ଲିଅର ଥିବ ତାହେଲେ ତମମାନେ ଆନ୍ସର କ୍ଲିକ୍ କରିପାରିବ ପିଲାମାନେ ଦେଖିବା ନେକ୍ସଟ ଆମର ଅଟଲାଇନ୍ ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ କିନ୍ତୁ ଗୋଟେ କ୍ୱେଶ୍ଚିନ୍ କେବଳ ଏକ୍ସାମ୍ରେ ଆସିଥିଲା ଯେ ଅଟଲାଇ ପର୍ବତମାଳା କେଉଁ କୋଅର୍ଡିନେଟ୍ ଅବସ୍ଥିତ ଆନ୍ସର ଥିଲା ସିଏ ସେତିକି ସରିଥିଲା ଆଉ କିଛି ନାହିଁ ତାପରେ ଆଲୋଚନା କରିବା ହିମାଳୟ ପିଲାମାନେ 1 ନମ୍ବର ପଏଣ୍ଟ ଦେଖନ୍ତୁ ହିମାଳୟରେ କ'ଣ ଏଇଟା ଟିକେ ନୋଟ୍ କରିବ ତ ପିଲାମାନେ ବୁଝିପାରିଲ ବଢ଼ିଆ ଭାବରେ ନୋଟ୍ କରିବ ଲୋକେସନ୍ ହେଉଛି କେଉଁଠି ମାନେ ଇଣ୍ଡିଆରେ ଗୋଟେ ଲୋକେସନ୍ ହେଉଛି ତାର କ'ଣ ନର୍ଥ ଇଷ୍ଟର୍ଣ୍ଣ ପାର୍ଟରେ ଇଣ୍ଡିଆରେ ପୁରା ନର୍ଥ ଇଷ୍ଟର୍ଣ୍ଣ ପାର୍ଟରେ ଇଣ୍ଡିଆରେ ଅବସ୍ଥିତ ହେଉଛି ହିମାଳୟ ଓକେ ଏସିଆର ଇଣ୍ଡିଆ ମାନେ ଏସିଆର ଯଦି କଣ୍ଟିନେଣ୍ଟ ହେଲା ଇଣ୍ଡିଆ ହେଉଛି କଣ୍ଟ୍ରି 2 ନମ୍ବର ପଏଣ୍ଟ ଯଦି ପିଲାମାନେ କହିବା ଏଇଟା ମାନେ ପର୍ଟିକୁଲାର କଣ୍ଟ୍ରିକୁ ଲାଗିକି ହିମାଳୟ ରହିଛି ଓକେ ଯେମିତିକି ପାକିସ୍ତାନ ଯେମିତି ପିଲାମାନେ ଆମେ କହିପାରିବା ପାକିସ୍ତାନ 3 ନମ୍ବର ଆମେ କହି ସରି ମାନେ 1 ନମ୍ବର ମାନେ କଣ୍ଟ୍ରି ହେଉଛି ପାକିସ୍ତାନ 2 ନମ୍ବର ହେଉଛି ନେପାଳ ଓକେ 3 ନମ୍ବର ଆମେ କହିପାରିବା ଚାଇନା ଯାହା ଝଗଡ଼ା ଆମର ସବୁବେଳେ ହେଉଛି ଆଉ 4 ନମ୍ବର ହେଉଛି ପିଲାମାନେ ଭୁଟାନ ଏ ଚାରିଟା କଣ୍ଟ୍ରିକୁ ଲାଗିକି ରହିଛି ପର୍ବତମାଳା ହିମାଳୟ ଏବଂ ଏ ପର୍ବତମାଳାରେ ତୁମକୁ ଛୋଟ ବଡ ବହୁତ ଗୁଡ଼ାଏ ପର୍ବତ ଦେଖିବାକୁ ମିଳିବ ଛୋଟ ବଡ ପର୍ବତ ବହୁତ ଦେଖିବାକୁ ମିଳିବ ବୁଝିପାରିଲ ଆଉ ଆମର ହିମାଳୟର ସବୁଠୁ ହାଏଷ୍ଟ ପିକ୍ ହେଉଛି ମାଉଣ୍ଟ ଏଭରେଷ୍ଟ ଓକେ ଯାହା ଆମର ଡିସ୍କସନ୍ କରିସାରିଛି ଏବଂ ଏଠି ଆଉ ଗୋଟେ ପଏଣ୍ଟ ତୁମମାନଙ୍କୁ କୋଶ୍ଚିନ୍ ଆସିଥିଲା ବା କହିବାର କୋଶ୍ଚିନ୍ ଆସି ବି ପାରେ ଯଦି ଆମେ କହିପାରିବା ପିଲାମାନେ ବିଶ୍ୱର 10ଟି ମାନେ ଉଚ୍ଚତମ ପର୍ବତମାଳା ଯଦି କହିବା ଓକେ ଉଚ୍ଚତମ ପର୍ବତମାଳା ଓକେ ତ ସେଥିମଧ୍ୟରୁ 9ଟି ଅବସ୍ଥିତ ହେଉଛି ଆମର ହିମାଳୟରେ ମାନେ ଆଉ ଥରେ ମନେ ରଖ ବିଶ୍ୱର 10ଟି ଉଚ୍ଚତମ ପର୍ବତମାଳା ମଧ୍ୟରୁ 9ଟି ସିଚୁଏଟେଡ୍ ହେଉଛି କେଉଁଠି ହିମାଳୟରେ ଓକେ ହିମାଳୟ ଭାବ କେତେ ଇମ୍ପୋର୍ଟାଣ୍ଟ ହେଇଯାଉଛି ଏକ୍ଜାମ୍ ପାଇଁ ତ କ୍ୱେଶ୍ଚିନ୍ ପିଲାମାନେ କ୍ଲିଅର୍ ରହିଲା ବା କହିପାରିବା ଟପିକ୍ କ୍ଲିଅର୍ ହେଲା ତୁମମାନଙ୍କୁ ଯାହା ଫ୍ୟାକ୍ଟ କହିଲି ଟପିକ୍ ସେମିତି ହିଁ ଆସୁଛି ତାରି ଉପରେ ଓକେ ଯିବା ନେକ୍ସଟ ଆମେ ଡିସ୍କସନ୍ କରିବା କ୍ଲିଅର୍ କରିଦେବା ଟିକେ ୱେଟ୍ କର ଦେଖ ପିଲାମାନେ
বর্তমানে আলোচনা করিবা আন্টার্কটিকা। বুঝলে? গোটে সেকেন্ড। হ্যাঁ, এটা মানে আন্টার্কটিকা কন্টিনেন্টের গোটিয়ে ইম্পর্টান্ট ও মানে পর্বতমালা থাকে, তা হচ্ছে ভিনসন ম্যাসিভ। লোকেশন কোউটি মনে রখ, মানে লোকেশন হচ্ছে মানে সে কি বারম্বার ফোনটা দেখ, মানে গোটে কথা মাইন্ডরে তোমাকে ক্লিয়ার করিবাক চাহুছি যে কোশ্চিন আনসার প্রাকটিস কর, ঘরে ভিডিও দেখি তোমাকে যদি রহিথিব বা রিভিজন ন করবে তাহলে তোমার মাইন্ডরে বেশি কিছু রহিপারিব না, কেন এটা মোর এটা কমপ্লিট যে রহবনি, কিন্তু রিভাইজ কলে তো তোমাকে পুরা ক্রিস্টাল ক্লিয়ার হয়েপারিব, বুঝিপার কি? বর্তমানে দেখিবা যে আন্টার্কটিকার যে ভীষণ ম্যাসিভ অছি, লোকেশনর নাম নাটা কোন মনে রাখ, সেনেটিয়াল। ওকে, তুমি লিখিপারিব সেন্টিনেল হয়েপারিব, সেনেটিয়াল হয়েপারিব, তোমার যাহা পড় সেটা সেমানকর লোকাল ল্যাঙ্গুয়েজ র কথা। রেঞ্জ, সেনেটিয়াল রেঞ্জ অফ দি ইলসওয়ার্থ, ওকে, ইলসওয়ার্থ মাউন্টেন্স, ইয়ে হচ্ছে লোকেশন, ইয়েটা পর্বতমালা, মানে সেনেটিয়াল রেঞ্জ অফ দা হিলস্টোস মাউন্টেন হচ্ছে তার লোকেশন, যেটি আন্টার্কটিকার অবস্থিত প্রমুখ পর্বতমালা ভিনসন ম্যাসিভ অবস্থিত। ওকে, তা গোটে কোণ কিনা পাখাপাখি 750 মাইল উচ্চর লম্বা, মানে লম্বাটা 750 মাইল, হাইট কইনি। ওকে, চৌড়া হচ্ছে পাখাপাখি 8 মাইল। ওকে, মানে এমিতি হোক ভাবি নিয়ন্তু, এমিতি গোটে পর্বতমালা কেমন হয়েছিল, লম্বা দেখিলা বেলু 750, চৌড়া 8 মাইল, মানে ইয়ে হচ্ছে বহুত মানে বড় কথা। যে গোটা পর্বত তো লম্বা রহবা, যেমন আমি তো বেড়ে দেখি থাকে, এপটে তো আমরা কইপারি এপটে ডিস্ট্রিক্ট জগৎসিংহপুরে না, কিন্তু অদর্স মানে ডিস্ট্রিক্টে মানে বহুত গুড়ায় পর্বত মধ্যে দেখা হয়েছে বিষয়ে। ওকে, তারপরে এ ডিসকভার কেবে করা যাইছিল বা কইপারি উদ্ধার কেবে করা যাইছিল, ডিসকভার করলে মনে রাখিব যাহা ইম্পর্টেন্ট লা, বা ডিসকশন কেবে করা যাইছিল কি করতে, 1935 মসিহারে জনে ব্রিটিশ লোক লে বা কইবার ব্রিটিশ জনে শাসক লে রুলার লে লিঙ্কন এলসওয়ার্থ, মনে রাখিব লিঙ্কন এলসওয়ার্থ তাঙ্ক না রহি যাইছিল বা কইপার সে লোকেশনে তাঙ্ক না হি রখা, যেটা তোমার আউ কিছু পূর্ব কহিলে ইম্পর্টেন্ট, কাহিঁ না কোশ্চিন দুই তিন থর আসিছে আন্টার্কটিকার পর্বতমালা উপরে। নেক্সট দেখিবা, অস্ট্রেলিয়া দেখ পিলা, অস্ট্রেলিয়ারে গোটে আছে মাউন্ট কুসকুজোকো, এটা পড় যাহা যেমন তোমার পড়ি পারিব পড়, আর গোটে আছে গ্রেট ডিভাইডিং রেঞ্জ, কোশ্চিন এইথরে হি প্রায় আসিছিল, গোটে দুইটা কোশ্চিন তোমার দেখিবা মিলিব এথরে, কিন্তু 6টি কোশ্চিন পাখাপাখি গ্রেট ডিভাইডিং রেঞ্জ উপরে মু পাইছিলি। কিন্তু পিলা মানে গোটে কথা মনে রখ, এসবু টপিকরে তোমার কোশ্চিন যে দেখবাক মিলছে, দেখ কোশ্চিন বুলিকি পচারিব, সিধা পচারিব নি যে মাউন্ট কুসকুজ যেটা আছে সেটা কোন কন্ট্রি রে অবস্থিত আছে, কোন কন্টিনেন্ট রে আছে, কিন্তু কোশ্চিন তার ফ্যাক্ট উপর পচারি দেব যে কাহাকু মাউন্ট এভারেস্ট কোয়া যায়, এমতি কোশ্চিন তোমার পচারিব। ওকে, যদি পিলা মানে দেখে মাউন্ট কুসকুজ অর্থ কোন, তার 1 নম্বর পয়েন্ট আমি কহিপারিব, হাইট 2228 মিটার। ওকে, সেকেন্ড কথা পিলা মানে কহিবা ইয়ে গোটা হচ্ছে ন্যাশনাল পার্ক, ওকে, এইটা হল ইম্পর্টেন্ট সেথিপাই কহি পারিবা। এবং এই যে ভিক্টোরিয়া বর্ডর অছি, ভিক্টোরিয়া বর্ডর নিয়রে পিলা মানে ভিক্টোরিয়া নিয়র বর্ডরে অবস্থিত হচ্ছে মাউন্ট কুসকুজুকো। তো পিলা মানে বর্তমান দেখিবা গোটে পয়েন্ট টিকে কল আসুছে লাগি যাচ্ছে, আচ্ছা পিলা মানে ভিক্টোরিয়া, ওকে, ভিক্টোরিয়া প্লেমেন্ট গোটে আমি কহিপারিব ছোট কন্ট্রি হয়েপারিব, গোটে সব কন্ট্রি হয়েপারিব, বর্ডর হচ্ছে মানে ন্যাশনাল পার্ক লাগিছি। ওকে, ন্যাশনাল পার্ক লাগিকি তা বর্ডর পাখক লাগিকি মানে এই যে মাউন্ট কুসকুজুকো যে আমার পর্বতমালা আছে তা অবস্থিত আছে, বুঝিপাল? এত তোমার পচারিব যে অস্ট্রেলিয়ারে
ଅବସ୍ଥିତ ମାଙ୍କୁସ୍କୁ ଯୁଗର ଯୋଉ ପର୍ବତଗୁଡା ଅଛି ସେଠି କୋଉ ନ୍ୟାସନାଲ ପାର୍କ ଅଛି ଭାଇ? ତା ନାଁ ସିଧା ଲେଖା ହେଇଥିବ ବା ଏମିତି ବି କୋଶ୍ଚିନ୍ ବୁଲେଇକି କେମିତି ବି ତମମାନଙ୍କୁ ପଚାରି ପାରେ। ତାପରେ ଡିସ୍କସନ୍ କରିବା ଗ୍ରେଟ ଡିଭାଇଡେଡ୍ ରେଞ୍ଜ। ଓକେ ଦେଖ, ଏକ ନମ୍ବର ପିଲା ଯଦି ପଏଣ୍ଟ ଆମେ ପ୍ରଥମେ ଡିସ୍କସନ୍ କରିବା, ଇଏ ଅଷ୍ଟ୍ରେଲିଆର ଲାର୍ଜେଷ୍ଟ ମାଉଣ୍ଟେନ୍ ରେଞ୍ଜ ହେଉଛି ଗ୍ରେଟ ଡିଭାଇଡ୍ ରେଞ୍ଜ। ଏ କ୍ୱେଶ୍ଚିନ୍ ଦୁଇ ଥର ଏକ୍ଜାମ୍ ଆସିଛି ଅଷ୍ଟ୍ରେଲିଆର କଣ୍ଟିନେଣ୍ଟରେ ଅବସ୍ଥିତ ସବୁଠୁ ଲାର୍ଜେଷ୍ଟ ମାଉଣ୍ଟେନ୍ ରେଞ୍ଜ କ'ଣ, ଏ କ୍ୱେଶ୍ଚିନ୍ ଦୁଇ ଥର ଦେଖିଛି ଏକ୍ଜାମ୍ରେ ମୁଁ, ତେଣୁ ସେଥିପାଇଁ କହିଲି ଏଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ। ଗୋଟେ ହେଉଛି ଆନ୍ସର୍ ଲେଖିପାରିବ କ'ଣ, ଲାର୍ଜେଷ୍ଟ ମାଉଣ୍ଟେନ୍ ରେଞ୍ଜ ହେଉଛି ଗ୍ରେଟ ଡିଭାଇଡିଂ ରେଞ୍ଜ। ଗ୍ରେଟ ଡିଭାଇଡିଂ ରେଞ୍ଜ ଲେଖା ତ ହେଇଛି ତଳେ ଆଉ। ଓକେ, ଦୁଇ ନମ୍ବର ପଏଣ୍ଟ ଯଦି କହିବା, ଏହା ବିଶ୍ୱର ଦ୍ୱିତୀୟ ବୃହତ୍ତମ ପର୍ବତମାଳା। ଏହା ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ ପର୍ବତମାଳା, ତ କାହା ତଳେ ପିଲାମାନେ ହିମାଳୟ ତଳେ ଦ୍ୱିତୀୟ ବୃହତ୍ତମ ପର୍ବତମାଳା। ଏତିକି ହେଉଛି ଇମ୍ପୋର୍ଟାଣ୍ଟ, ଆଉ କିଛି ବେଶୀ ନାହିଁ। ଚାଲନ୍ତୁ ଡିସ୍କସନ୍ ଦେଖିବା ନେକ୍ସଟ ରଷିଆ। ତାପରେ ପିଲାମାନେ ଆପଣ ଟପିକ ହେଉଛି ମେଜର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ। ଓକେ, ତ ରଷିଆ ହେଉଛି ପିଲାମାନେ ଉରାଲ ମାଉଣ୍ଟେନ୍ସ, ଏ ଗୋଟିଏ ହିଁ ମାଉଣ୍ଟେନ୍ସ ଦେଖିବାକୁ ମିଳିବ ବା କ୍ୱେଶ୍ଚିନ୍ ଗୋଟେ ଦୁଇଟା ଆମେ ଦେଖିଥିଲୁ। ପ୍ରଥମ ପଏଣ୍ଟ ଯଦି ଆମେ ଡିସ୍କସନ୍ ପିଲାମାନେ ଆରମ୍ଭ କରିବା, ଅଷ୍ଟ୍ରିଆ ତାର ଲୋକେସନ୍ ଯେଉଁ ୱେଷ୍ଟର୍ଣ୍ଣ ଅଷ୍ଟ୍ରିଆ ଅଛି, ଦେଖ ଯଦି ଏଇଟା ହେଲା ଅଷ୍ଟ୍ରିଆ ତ ୱେଷ୍ଟର୍ଣ୍ଣ ଥିବ, ପିଲାମାନେ ଯଦି ନର୍ଥ ଥିବେ ସାଉଥ ଥିବ, ୱେଷ୍ଟର୍ଣ୍ଣ ତ କେଉଁଠି ଥିବ ହିଁ ଥିବ, ୱେଷ୍ଟର୍ଣ୍ଣ ଥିବ, ଇଷ୍ଟ ଥିବ, ଆମେ କହିଲେ ୱେଷ୍ଟର୍ଣ୍ଣ ସାଉଥ ଥିବ, ଯାହା ବି ଟପିକ ଥିବ ବା ଯାହା ବି କର୍ଣ୍ଣର ପଏଣ୍ଟ ଥିବ, ସେ କୌଣସି କର୍ଣ୍ଣର ପଏଣ୍ଟକୁ ନେଇକି ଥିବ ପଡ଼ଚଳ। ସେଥିପାଇଁ କୁହାଯାଉଛି ଯେ ୱେଷ୍ଟର୍ଣ୍ଣ ରଷିଆ, ପଶ୍ଚିମ ରଷିଆର ଅବସ୍ଥିତ ହେଉଛି କୋଉଟା, ଏ ପର୍ବତମାଳା, ଯାହାର ନାଁ ହେଉଛି ଉରାଲ ମାଉଣ୍ଟେନ୍ସ, ୱେଷ୍ଟର୍ଣ୍ଣ ରଷିଆ। ଦୁଇ ନମ୍ବର ପଏଣ୍ଟ ପିଲାମାନେ ଆମେ କହିପାରିବା, ଗୋଟେ ହେଉଛି ଏହାର ନ୍ୟାଚୁରାଲ ବାଉଣ୍ଡରି ହେଉଛି ୟୁରୋପ ଆଣ୍ଡ ଏସିଆ ଭିତରେ, ମାନେ ୟୁରୋପ ୟୁରୋପ ଆଣ୍ଡ ଏସିଆର ସହିତ ନ୍ୟାଚୁରାଲ ବାଉଣ୍ଡରି ତିଆରି କରିଥାଏ। ନ୍ୟାଚୁରାଲ ବାଉଣ୍ଡରି ସେ କୌଣସି ମାନେ ମ୍ୟାନ୍ ମେଡ୍ ନାହିଁ, ଇଏ ଅଟୋମେଟିକ ପାହାଡ ଗୋଟେ ବାଉଣ୍ଡରି ତିଆରି କରୁଛି କାହା ସହିତ, ୟୁରୋପ ଆଉ ଏସିଆ ସହିତ। ତିନି ନମ୍ବର ପଏଣ୍ଟ ପିଲାମାନେ ଯଦି ଆମେ କହିବା, ଆଉ ଯେଉଁ ହାଏଷ୍ଟ ପିକ୍ ନା ମନେ ରଖିବ, ହାଏଷ୍ଟ ପିକ୍ ହେଉଛି ମାଉଣ୍ଟ ନର୍ଦ୍ଦନୟା, MOUNT ମାଉଣ୍ଟ NARODONOYA, ତମାନେ ଯାହା ପଢ଼ିପାରିବ ମାଉଣ୍ଟ ନର୍ଦ୍ଦନୟା ପଢ଼ ଯାହା ବି ପଢ଼, କାହିଁକିନା ଓଡ଼ିଆ ଲାଙ୍ଗୁଏଜ୍ ଆଉ ସେପଟେକର ମାନେ ଲୋକାଲ ଲାଙ୍ଗୁଏଜ୍ ଟିକେ ଅଲଗା ରହିବ। ଏତିକି ହେଲା କଥା, ଉରାଲର ହାଇଟ୍ ଯଦି କହିବା ପିଲାମାନେ 6,217 ହେଉଛି ଫିଟ୍, ଏବଂ ତମାନେ ହିସାବ କରିନିଅ କେତେ ମିଟର ହେବ, ଆପ୍ରୋକ୍ସିମେଟଲି ବୋଧେ 1900 ପାଖାପାଖି ହେବ କିମ୍ବା 1890 ପ୍ଲସ୍ ହେଇଯିବ, କ'ଣ ଉଚ୍ଚତା କ୍ଲିଅର ହେଲା ରଷିଆ ପିଲାମାନେ କ୍ଲିଅର। ବର୍ତ୍ତମାନ ଦେଖିବା ପାକିସ୍ତାନ ଆଉ ଆଫଗାନିସ୍ତାନ, ପିଲାମାନେ ହିନ୍ଦୁକୁଶ ମାଉଣ୍ଟେନ୍ସ ଦୁଇଟା ଯାକ କଣ୍ଟ୍ରି ମଧ୍ୟ ଲାଗିକି ରହିଛି। କହିପାରିବା ଦୁଇଟା ଯାକ କଣ୍ଟ୍ରିର ବା ଦୁଇଟା ଯାକ କଣ୍ଟିନେଣ୍ଟସର ମାନେ ସେନ୍ସ ରହୁଛି, ପାକିସ୍ତାନ ପିଲାମାନେ ହେଉଛି ଗୋଟେ କଣ୍ଟ୍ରି ଆଉ ଆଫଗାନିସ୍ତାନ ଗୋଟେ କଣ୍ଟ୍ରି, ପାକିସ୍ତାନ ଆମର ଏସିଆ କଣ୍ଟିନେଣ୍ଟ ଭିତରେ ଆସୁଛି। କିନ୍ତୁ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା, କ୍ୱେଶ୍ଚିନ୍ ପଚାରୁଛି କାରଣ ଗୋଟିଏ ଦୁଇଟା ହିଁ ସେମାନଙ୍କ ପାଖରେ ପର୍ବତମାଳା ରହିଛି, ତାଙ୍କ ପାଖରେ ଯେତେ ଅଛି ସେମିତି ନାହିଁ। ହିନ୍ଦୁକୁଶ ମାଉଣ୍ଟେନ୍ସ ଉପରେ ଗୁଡ଼େ କ୍ୱେଶ୍ଚିନ୍ ମଧ୍ୟ ତାଙ୍କୁ ପଚାରୁଛି ଏକ୍ଜାମ୍ରେ। ହିନ୍ଦୁକୁଶ ପିଲାମାନେ ଯଦି ଆମେ କହିପାରିବା ମନେ ରଖିବ, ଇଏ ଗୋଟେ ହେଉଛି ମାଉଣ୍ଟେନ୍ ରେଞ୍ଜ, ଏହା ହେଉଛି ପର୍ବତମାଳା। ଓକେ, ଏହା ଏକ ପର୍ବତମାଳା। ତାପରେ ଆମ ପାଖରେ ଲୋକେସନ୍ ହେଉଛି ମାନେ ସେଣ୍ଟ୍ରାଲ ଆଣ୍ଡ ସାଉଥ ଏସିଆ, ମାନେ ଟିକେ ମଝି ପଏଣ୍ଟରୁ କୋଣାର୍କ, ମାନେ ମଝି ପଏଣ୍ଟରୁ କ'ଣ ସେଣ୍ଟ୍ରାଲ ଆଣ୍ଡ ସାଉଥ, ବୁଝିପାରୁଛ ଏମିତି ହେଇଥିବ ଆଉ କ'ଣ ଥିଲା, ମାନେ ସେଣ୍ଟ୍ରାଲ ଆଣ୍ଡ ସାଉଥ ଏସିଆ କହିଲେ ନା ଏସିଆ କଣ୍ଟିନେଣ୍ଟରେ ଅବସ୍ଥିତ ବୋଲି। ଏ କେଇଟା କଣ୍ଟ୍ରି ଲାଗିକି ଅଛି, ଆଫଗାନିସ୍ତାନ, ପାକିସ୍ତାନ, ଏମିତି ତାଜିକିସ୍ତାନ ମନେ ରଖ, ଆଫଗାନିସ୍ତାନ, ତାପରେ ପାକିସ୍ତାନ, ତାପରେ ତାଜିକିସ୍ତାନ। ପିଲାମାନଙ୍କୁ ଯାହା କହୁଛି ତମମାନଙ୍କୁ କେବଳ ଶୁଣିକି ମନେ ରଖିବାର ଅଛି, ନୋଟ୍ କରିକି ମନେ ରଖିବା, ଏସବୁ ଲାଗିକି ଅଛି ପାଖାପାଖି ତାର ଯୋଉ ମାନେ ଏରିଆ ରେଞ୍ଜ କହିପାରିବା, ତାର ତାର ଘାର ମାନେ ହିନ୍ଦୁକୁଶ ମାଉଣ୍ଟେନର ସେ ହେଉଛି 800 କିଲୋମିଟର। ଓକେ, 800 କିଲୋମିଟର ଏରିଆ ଯାଏ ସେ ବିସ୍ତୃତ। ତାପରେ ପିଲାମାନେ ଯୋଉ ଲେଖା ଅଛି ଏଠି ତାଞ୍ଜାନିଆ, ଆଉ ଟିକେ ତମମାନଙ୍କୁ କହିଲି କିଲିମଞ୍ଜାରୋ, ମାନେ ଯଦି
ଏସବୁକୁ ଟିକେ ଲାଗିଛି। ତାଙ୍କର ଯଦି ଛୋଟ ଦେଶ ହୋଇଥିବ ତାହେଲେ ତାଙ୍କୁ ଟିକେ ଲାଗିଯାଉଛି। ସେଥିପାଇଁ ଟାଞ୍ଜାନିଆରେ ଯଦି ଇମ୍ପୋର୍ଟାଣ୍ଟ ପିଲାମାନେ କଣ୍ଟିନେଣ୍ଟରେ କୋଉ ମାନେ ଇମ୍ପୋର୍ଟାଣ୍ଟ ପାହାଡ ଥାଏ ପର୍ବତ ଥାଏ, କାହିଁକିନା କୋଶ୍ଚିନ୍ ପଚାରିଛି କିଲିମଞ୍ଜାର ପର୍ବତମାଳା, ସରି କିଲିମଞ୍ଜାର ପର୍ବତ, ଫ୍ରିଷ୍ଟାଣ୍ଡିଂ ମାଉଣ୍ଟେନ୍, ତାହା କେଉଁ ଦେଶ ସହିତ ଜଡ଼ିତ ମାନେ ଅଛି, କେଉଁ ଦେଶକୁ ତାର କ୍ଷେତ୍ରଫଳ ସେୟାର କରୁଛି କରୁନାହିଁ। ତ ପିଲା ତିନିଟା ଥିବ, ଗୋଟେ ତମର ଓଲା ଅଛି, ତାଙ୍ଗାନିଆ ପଡ଼ିଥିବ, ତମମାନଙ୍କୁ ଆନ୍ସର ସେଠି କ୍ଲିକ୍ କରିବାକୁ ପଡ଼ିବ, ନାହିଁ ହଁ ଭିତରେ କୋଶ୍ଚିନ୍ ତମମାନଙ୍କୁ ଚୁଜ୍ କରିବାର ଅଛି। ସେଥିପାଇଁ କୋଶ୍ଚିନ୍ ତମମାନଙ୍କ ପାଇଁ ନେଇକି ଆସିଥିଲି। ତ ପିଲାମାନେ ଆଜି ପାଇଁ ବହୁତ ଟାଇମ୍ ହେଇଗଲାଣି ବୋଧେ ମୋତେ ଲାଗୁଛି, ଆଜି ପାଇଁ ପିଲାମାନେ ଆମର ଯୋଉ ମେଜର ମେଜର ଥିଲା ଇମ୍ପୋର୍ଟାଣ୍ଟ କଣ୍ଟ୍ରି ମାନେ କଣ୍ଟିନେଣ୍ଟ ଏବଂ କଣ୍ଟ୍ରି ମାଉଣ୍ଟେନ୍ସ ବା ମାଉଣ୍ଟେନ୍ ରେଞ୍ଜ ଆମେ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ କ୍ଲାସ ଅଛି ପିଲାମାନେ, ଆମର ମେଜର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଡିସ୍କସନ୍ କରିବ, 2-3 କ୍ଲାସ ଲାଗିବ, ଆମେ ଭଲସେ ବୁଝିବାକୁ ଚେଷ୍ଟା କରିବା। ଆଜି ପାଇଁ କ୍ଲାସ ପ୍ଲାନ୍ ଏତିକି ରେଣ୍ଡ କରୁଛି, ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ୍, ଜୟ ଭାରତ।